କିଛି ମାସ ପୂର୍ବରୁ 18 ନମ୍ବର ଜାତୀୟ ରାଜପଥ ବେତନଟି ଡାକ୍ତରଖାନା ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଜଣକ ମୋଟରସାଇକେଲ ମେକାନିକଙ୍କ ଗୋଡ଼ କଟାଯିବା ଘଟଣାରେ ସବୁଦିନ ପାଇଁ ଗୋଡ଼ ହରାଇ ଦିବ୍ୟାଙ୍ଗ ହୋଇଥିବା ମୋଟର ମେକାନିକଙ୍କ ଏତଲା କ୍ରମେ ଗୁରୁବାର ରାତି 11ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟି ପୁଲିସ। ଏତଲାକାରୀ ବେତନଟିର ମୋଟର ମେକାନିକ ନବକିଶୋର ସିଂଙ୍କ ଅଭିଯୋଗ ମୁତାବକ କିଛି ମାସ ପୂର୍ବରୁ 18 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ବେତନଟି ଡାକ୍ତରଖାନା ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ଏଥିରେ ଗୁରୁତର ନବକିଶୋରଙ୍କୁ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ବଡ଼ ଡାକ୍ତରଖାନାରେ ବରିଷ୍ଠ ବିଶେଷଜ୍ଞ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ସଂକ୍ରମଣ ବଢ଼ିବା ସଙ୍ଗରେ ନବକିଶୋରଙ୍କ ବାମ ଗୋଡ଼କୁ ସବୁଦିନ ପାଇଁ କଟାଯାଇ ଶରୀରରୁ ଅଲଗା କରିଦିଆଯାଇଥିଲା। ଦୀର୍ଘଦିନ ଧରି ଶଯ୍ୟାଶାୟୀ ହୋଇଥିବା ନବକିଶୋର ସାମାନ୍ୟ ସୁସ୍ଥ ହେବା ପରେ ଗୁରୁବାର ବେତନଟି ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିଛନ୍ତି। ଏନେଇ ବେତନଟି ପୁଲିସ ଗୁରୁବାର ରାତି 11ଟାରେ 410 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।